ଶିଳ୍ପପତି, ସମାଜସେବୀ, ନିଜର ଅମାୟିକ ବ୍ୟକ୍ତିତ୍ୱ, ସରଳ ଜୀବନଶୈଳୀ, ମେଳାପୀ ସ୍ୱଭାବ ଏବଂ ପଦାନ୍ୟତା ପାଇଁ ପରିଚିତ ଥିଲେ ରତନ ଟାଟା। ଆଉ ନାହାନ୍ତି ଘରେ ଘରେ ପରିଚିତ ଟାଟା ବ୍ରାଣ୍ଡର ଜଗୁଆଳ। ଜୀବନ ସାରା ଅବିବାହିତ ରହିଥିଲେ ରତନ ଟାଟା। ତେବେ କାହିଁକି ରତନ ଟାଟା ଅବିବାହିତ ରହିଥିଲେ, ଆସନ୍ତୁ ଜାଣିବା। 1962 ମସିହାର କଥା। ଲସ୍ ଏଞ୍ଜେଲ୍ସରେ ଥିବାବେଳେ ଜଣେ ବିଦେଶୀଙ୍କ ସହ ରତନଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ପାଇଁ ଦିନ ସ୍ଥିର ହୋଇଯାଇଥିଲା, କିନ୍ତୁ ଅଚାନକ ଭାରତ ଚୀନ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ତେଣୁ ତରୁଣୀଙ୍କ ପିତାମାତା ତାଙ୍କୁ ଭାରତ ଛାଡ଼ି ନଥିଲେ। ରତନଙ୍କ ବାହାଘର ଅଟକି ଯାଇଥିଲା। ସିନେ ଅଭିନେତ୍ରୀ ତଥା ଟିଭି ହୋଷ୍ଟ ସିମି ଗୁରୱାଲଙ୍କ ସହ ରତନଙ୍କ ପ୍ରେମ ଏକଦା ସମସ୍ତଙ୍କ ନଜରକୁ ଆସିଥିଲା। ଏପରିକି ବିବାହ ପାଇଁ ପ୍ରସ୍ତୁତ ବି ହୋଇଥିଲା, କିନ୍ତୁ କୌଣସି ଅଜଣା କାରଣରୁ ତାହା ଅଟକି ଯାଇଥିଲା।